ହ୍ୟାଲୋ ସାଙ୍ଗମାନେ, ଏବେ ଆସିକି ସନ୍ଧ୍ୟା 5ଟା ଟାଇମ୍ ହେଇଗଲାଣି ଆଉ ମୁଁ 4ଟା ବେଳୁ ଉଠି ସାରିକିନା ଡାଇରେକ୍ଟ ରୋଷେଇ ଘରକୁ ଯାଇକି ବାସନ ଫାସନ ମାଜିଲି। ଯେହେତୁ ଖୁସିଙ୍କ ବାପା ଖାଇକି ଯାଇଥିଲେ, ସେ ବାସନ ପଡିଥିଲା, ମୁଁ ତାକୁ ମାଜାମୁଜି କରି ଘର ଫର ଝାଡୁ କରିକି ପୋଛା ବି ଲଗେଇ ଦେଇଛି। ଆଉ ଆଜି ମୁଁ ଦିନ ବେଳେ ଖାଇନି। ଆପଣ ମାନେ ପୁଣି କହିବେ, ଖୁସିଙ୍କ ବାପା କଣ ଏକା ଖାଇଥିଲେ? ହଁ, ସେ ଆଜି ଏକା ଖାଇଥିଲେ ଆଉ ମୁଁ ଖାଇନଥିଲି। ଆଉ ଏବେ ଦେଖନ୍ତୁ, ସବୁ କାମ ସାରି ସାରିଲା ପରେ ଖୁସିକି ଏବେ ଖୁଏଇ ନେଲି ଆଉ ସନ୍ଧ୍ୟାବେଳର ଖାଇବା ତାକୁ ଖୁଏଇ ନେଲି ଆଉ ଏବେ ତାକୁ ଟିକେ ରେଡି କରୁଛି। ସକାଳୁ ଯେହେତୁ ମୁଁ ଭଲସେ ଆଉ ତାକୁ ଗାଧେଇ ନଥିଲି ଆଉ ତାପରେ ଖୁସିକୁ ଏମିତିରେ ବି ଟିକେ ଥଣ୍ଡା ତାର ଟିକେ ଅଛି ନା, ସେଇଥିପାଇଁ ମୁଁ ତାକୁ ମାନେ ଗାଧେଇଲିନି। ତାକୁ ଖାଲି ପୋଛା ପୋଛି, ସକାଳେ ବି ପୋଛା ପୋଛି କରିଥିଲି ଆଉ ତାପରେ ସନ୍ଧ୍ୟା ବେଳେ ବି ଏବେ ଟିକେ ପୋଛା ପୋଛି କରିନେଇକି ଆଉ ତାକୁ ଖୁଏଇ ନେଲି। ଖୁଏଇ ନେଇ ସାରିକି ଏଠି ସକାଳେ ତାକୁ ମୁଁ କଳା ଜମାରୁ ବି ଲଗେଇ ନଥିଲି ଆଉ ଏବେ ତାକୁ ଦେଖନ୍ତୁ, ମୁଁ କଳା ଆଉ ପାଉଡର ଲଗଉଛି ନା, ଏତେ କଷ୍ଟରେ ତାକୁ କଳା ଲଗଉଛି। ଆଉ ଖୁସି ତ, ତାକୁ ତ ସମ୍ଭାଳିବା ବହୁତ କଷ୍ଟ, ମୁଁ ଆଗରୁ କହିଛି। ଏଠି ମୁଁ ତାକୁ କଳା ଦେଖନ୍ତୁ କେତେ କଷ୍ଟରେ ଲଗେଇଲି, ମାନେ ଏଟା ସେଟା ଧରେଇକି ଲଗେଇଲି କଳା ଆଉ ଏବେ ଟିକେ ପାଉଡର ଲଗଉଛି। ହେଲେ ଦେଖନ୍ତୁ, ସେ କେମିତି ହଉଛି ପୁରା। ତାକୁ କେତେବେଳେ ଛିଙ୍କ ଆସୁଛି, କେତେବେଳେ କଣ ହଉଛି, ମାନେ ବହୁତ ବଦମାସ। ସତରେ ମୋ ଝିଅ ଟା ନା ଏତେ ବଦମାସ ହବ ବୋଲି ମୁଁ କେବେ ବିଶ୍ୱାସ ବି କରିନି। ଛୋଟ ଛୁଆ ବଦମାସ ହେବେ ହିଁ ହେବେ। ଖୁସି ବୋଲି ସବୁ କଥା କିନ୍ତୁ ଏବେଠୁ ସବୁ ଶୁଣିଲାଣି ସେ। ଏଇଟା ହଉଛି ମୋ ପାଇଁ ବହୁତ ଖୁସିର କଥା। ଯାଇ ଯେଇଟା କହିବି ଏଇଟା ଆଣେ, ସେଟା ବି ଆଣି ପକଉଛି। ଆଉ ଛାଡନ୍ତୁ, ସେ ତ ଛୋଟ ପିଲାଟା, ବଦମାସ ହବ, ଆଉ କଣ କରିବା? ଆଉ ଏବେ ତ ଆପଣ ମାନଙ୍କ ଏରିଆରେ କେମିତି ବର୍ଷା ହଉଛି, ମତେ ନିହାତି କମେଣ୍ଟ କରିବେ। ଆଉ ଏଠି ଛତିଶଗଡରେ ତ ବାପରେ ବର୍ଷା, ମାନେ କହିବାକୁ ନାହିଁ। ଆଉ ଏଠି ଦେଖନ୍ତୁ, ଖୁସି ପାଉଡର ଫାଉଡର ଲଗେଇ ସାରିଲା। ପାଉଡର ଫାଉଡର ଲଗେଇ ସାରିକି ଏବେ ସିଏ କହୁ ମାନେ ତାର ଇଚ୍ଛା କି ସେ ଖାଲି ବାହାରେ ହିଁ ବୁଲିବ। ସେ କହୁଛି ବାହାରେ ବୁଲିବ ବୋଲି କହୁଛି ନା, ମୁଁ ତାକୁ ଛାଡୁନି। ଆଉ ଏଠି ଦେଖନ୍ତୁ, ଆସିକି ମୋବାଇଲ ନବ ବୋଲି ଆସୁଥିଲା। ଦେଖି ସେଠି ମୋବାଇଲ ନବା ପାଇଁ ଯେତେବେଳେ ଆସିଲା, ଉପରେ ଲଗାଛି ଷ୍ଟାଣ୍ଡ ରେ ନା, ସେ ନେଇ ପାରିଲାନି। ତାପରେ ଏଠି ଟିକେ ମୁଣ୍ଡିଆ ମାରି ଦଉଛି। ଚାଲନ୍ତୁ ବାହାରକୁ ନେବା, ଖୁସିକୁ ଟିକେ ବୁଲେଇ ଆଣିବା। ଏଠି ଏବେ ସନ୍ଧ୍ୟା ବେଳେ ଦେଖନ୍ତୁ, ଏବେ ଟିକେ ଜଷ୍ଟ ବର୍ଷା ହାଲକା ଛାଡିଛି। ଦେଖନ୍ତୁ, ପୁରା କଳା କଳା। ଏଇଠି ଖୁସି ବର୍ଷାରେ ଟିକେ ମଜା ନେଉଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ରିୟାବୁ ଲଭଲି, ମୁଁ welcome କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି, ନିହାତି ମୋତେ କମେଣ୍ଟ କରିବେ। ମୁଁ ତ ବହୁତ ଭଲରେ ବି ଅଛି ଆଉ ଟିକେ ଦୁଃଖରେ ଅଛି, ଯେହେତୁ ବର୍ଷା ଦେଖିଲେ ନା, ଆପଣଙ୍କୁ ଦେଖିଲି ପ୍ରଥମରୁ କି ମାନେ ବର୍ଷା ମାନେ କାଲି ପାଖ ମାନେ କାଲି ଭିଡ଼ିଓରେ ବି ଦେଖେଇଥିଲି ଆଉ ଆଜି ସକାଳୁ ମାନେ ଭିଡ଼ିଓ ବି କରିପାରିଲିନି। ମାନେ ବର୍ଷା ହେଉଛି, ତାର ଲାଇନ୍ ଯିବା ଆସିବା ଯିବା ଆସିବା ହେଉଛି। ବର୍ଷା ହେଇଗଲା ପରେ ନା କେତେ ଜୋରେ ମାନେ ଅନ୍ଧାର କରି ରଖିଛି ନା, ଲାଇନ୍ ପଳେଇଲା ପରେ ଘରଟା ପୁରା ଅନ୍ଧାର ହେଇଯାଉଛି ଆମର, ଯେହେତୁ ଗୋଟେ ରୁମ୍। ଆଉ ଘରଟା ଅନ୍ଧାର ହେଇଗଲା ପରେ ଆଉ ଭିଡ଼ିଓ କରି ହେଉନି। ସେଥିପାଇଁ ସକାଳଠୁ ମୁଁ ଜମା ଭିଡ଼ିଓ ହିଁ ସୁଟ୍ କରିନଥିଲି ଆଉ ଏବେ ହିଁ ସନ୍ଧ୍ୟାବେଳେ ହିଁ ଭିଡ଼ିଓଟାକୁ ସୁଟ୍ କରୁଛି। ଦେଖିଲେ ତ, ଖୁସିକୁ ମାନେ ଖୁସିକୁ ବି ସକାଳଠୁ ଭଲ ଭାବରେ ଟିକେ ରେଡ଼ି କରିନଥିଲି। ଆଉ ଖୁସି ଯେହେତୁ ମେଘୁଆ ପାଗ ହେଇଛି, ତାକୁ ତ ମୁଁ ମାନେ ଗଧେଇବି ନାହିଁ ଆଜି। ଖାଲି ପୋଛାପୋଛି ସକାଳୁ ଟିକେ କରିଦେଇଥିଲି ଆଉ ଏବେ ଆଉ ଥରେ ଡେଟଲ୍ ପାଣିରେ ପୋଛିକି ତାକୁ ଟିକେ ପୁରା କ୍ଲିନ୍ କରିଦେଲି। ସେ ଏବେ ପୁରା ମାନେ ତାର କିନ୍ତୁ ଘରେ ରହିବାର ଏତିକି ଟିକେ ବି ଇଚ୍ଛା ନାହିଁ। ସେ ଖାଲି କହୁଛି ମୁଁ ବାହାରକୁ ଯିବି, ବାହାରକୁ। ତାକୁ ଏବେ ଟିକେ ନେଇକି ବାହାରେ ବୁଲେଇ ଆଣିଲି। ଏବେ ବାହାରେ ବୁଲେଇ ଆଣିଲି ଆଉ ମୁଁ ଆପଣଙ୍କୁ ଦେଖାଉଛି ଖୁସିକୁ। ଆଜି ପ୍ରଥମ ଥର ପାଇଁ, ମାନେ ପ୍ରଥମ ଥର ନୁହେଁ, ବହୁତ ମାନେ ମୁଁ କୁଆଡ଼େ ଗଲେ ଆସିଲେ ହିଁ ଖୁସିକୁ ହଗିସ୍ ପିନ୍ଧାଏ। ଘରେ ଥିଲାବେଳେ କେହି ବେଳେ ହଗିସ୍ ପିନ୍ଧାଏନି, କିନ୍ତୁ ଆଜି ଖୁସିକୁ ହଗିସ୍ ପିନ୍ଧେଇ ଦେଇଛି। 2 ମିନିଟ୍କୁ ଥରେ ସେ ଶୁଶୁ କରୁଛି। 2 ମିନିଟ୍ ମାନେ ପ୍ୟାଣ୍ଟରେ ଆଉ ଆଉ ଗୋଟେ ବି ତାର ପ୍ୟାଣ୍ଟ ବାକି ନାହିଁ। ମୋତେ ଲାଗୁଛି 2-3 ଦିନ ଯଦି ଏମିତି ଲଗାତାର ବର୍ଷା ହେବ, ମୋତେ ଆହୁରି ତା ପାଇଁ ପ୍ୟାଣ୍ଟ କିଣିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ଆମ ଘରେ ଟେଣ୍ଟ ଖାଞ୍ଚା ହେଇଛି, ମାନେ ଯାତ୍ରା ହେବ ଆଜି। ନା, ସେମିତି କିଛି ନାହିଁ। ବର୍ଷା ହେବା ଯୋଗୁରୁ କପଡ଼ା ଜମା ଶୁଖିନି ଆଉ ଖୁସିର ପୁରା ଘର ସାରା, ବାହାରେ ବି କପଡ଼ା ମାନେ ଦଉଡ଼ି ଟାଙ୍ଗିକି ମାନେ ଶୁଖେଇଛି, ହେଲେ ବି ଶୁଖୁନି। ଆଉ ମାନେ ଯେଉଁଗୁଡ଼ା ହାଲକା ହାଲକା ଶୁଖୁଛି, ତାକୁ ମୁଁ କୁଲର୍ ପାଖରେ, କୁଲର୍ ପୁରା ଏନି ମୋମେଣ୍ଟ ମୁଁ ଲଗେଇକି ହିଁ ରଖିଛି। ଆଜି ଆଉ କାଲି ଦିନ ସାରା ଲଗେଇକି ହିଁ ରଖୁଛି। ଖୁସିର ପ୍ୟାଣ୍ଟ ଜମା ଶୁଖୁନି ଜମା। ଏଠି ଦେଖନ୍ତୁ, ଖୁସି କେତେ ବଦମାସ ହେଉଛି। ଚାଲନ୍ତୁ ଦେଖାଉଛି ବର୍ଷା ପାଗର କି ହାଲତରେ କ'ଣ ହେଇଛି ଘର ଦ୍ୱାର ସବୁ। ଦେଖନ୍ତୁ, ଫାଷ୍ଟ ଏଠି ଖୁସିର ବହୁତ ସାରା ପ୍ୟାଣ୍ଟ ପଡିଛି। ଏଟା ତ ଏଠି ଏତିକି, ପୁଣି ବାହାରେ ଆଉ ମୋର ଦିଟା ଶାଢୀ ମାନେ ଘରେ ତ ଏତିକି ଶୁଖୁଛି ଆଉ ବାହାରେ ଶୁଖିଛି, ମାନେ ଆମର ଘର ମାନେ ମୋ ଦୁଆର ମୁହଁ ସାମ୍ନାରେ ଶୁଖିଛି। ସେଠି କିନ୍ତୁ ଅନ୍ଧାର ଦେଖାଯିବ ନା, ମାନେ କ୍ୟାମେରା ଭଲ ଦେଖାଯିବନି, ସେଥିପାଇଁ ଦେଖେଇଲିନି। ସେଇଠି ବି ଶୁଖେଇଛି। ଆଉ କ'ଣ ମାନେ ଶୁଖି ନାହିଁ ଯେହେତୁ, ଖୁସି ବିଚରା ତାର କ'ଣ କରିବ ବି? ତାର ସେମିତି ଗୋଟେ ଗୋଟେ ନୂଆ ନୂଆ ବି କାଢ଼ିକି ତାକୁ ପିନ୍ଧାଇବା ପାଇଁ ମୋତେ ପଡ଼ିବ। ଆଉ ଯଦି ଏମିତି ଯଦି ଲଗାତାର ଯଦି ବର୍ଷା ହେବ ନା, ତାହେଲେ କ'ଣ ମାନେ ନୂଆ ବି କିଣିବା ପାଇଁ ବି ପଡ଼ିବ ତା ପାଇଁ ବି। ଏଠି ଦେଖନ୍ତୁ ତାକୁ, ସେ କେତେ ବଦମାସ ହେଉଛି। ଷ୍ଟୁଲ୍ ଧରିକି ତାର ସେ ଗାଡ଼ି ଚଲେଇ ଚଲେଇ ଯିବ। ଆଉ ଆଜି ସକାଳର ଭିଡ଼ିଓ ନ ବନେଇବା ରିଜିନ୍ ହେଉଛି ଏଇଆ କି ବର୍ଷା ପାଗରେ ନା ଆଉ ଫାଷ୍ଟ କଥା, ଯଦି ଲାଇନ୍ ଥାନ୍ତା ନା, ମୁଁ ଯେମିତି ହେଲେ ଭିଡ଼ିଓ ବନେଇଥାନ୍ତି। ଆଉ ଲାଇନ୍ ତ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରିଲିନି। ସେଥିପାଇଁ ଏବେ ସନ୍ଧ୍ୟାବେଳୁ ହିଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି। ଆଉ ଦେଖାଯାଉ କ'ଣ ଅଛି ଭିଡ଼ିଓରେ, କ'ଣ ଅଛି କ'ଣ ନାହିଁ। ଆପଣ ନିହାତି ଭିଡ଼ିଓଟାକୁ ୱାଚ୍ କରିବେ, ଛୋଟ ହଉ ପଛକେ, ଯେମିତି ହେଲେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ନେଇକି ଆସିବି। ଆଉ ଏ ଦେଖନ୍ତୁ, ଖୁସି ମାଆକୁ ଦେଖନ୍ତୁ କେମିତି ବଦମାସ କରୁ ଦେଖନ୍ତୁ। ଆଉ ସକାଳେ ଆଜି ମୁଁ ଭାତ ଡାଲି କରିଥିଲି, ଆଉ ଆଳୁ ମାନେ ଆଳୁ ଭର୍ତ୍ତା କରିଥିଲି। ଆଉ ହେଲେ ମୁଁ କିନ୍ତୁ ଜମା ଖାଇନାହିଁ, କାହିଁକିନା ଡାଲି ଭାତରେ ଆଜି ମାନେ ମେଘୁଆ ପାଗରେ, ସତ କଥା କହିବି, ମାନେ ମେଘୁଆ ପାଗରେ ଡାଲି ଭାତ ଖାଇବା ପାଇଁ ମାନେ ଟିକେ ବି ଇଚ୍ଛା ନାହିଁ। ସେଇଥିପାଇଁ ଆଜି ମୁଁ ଭାତ ଖାଇନି। ଆଉ ସତରେ ଭାତ ଖାଇନି ମୁଁ। ମୋତେ ଏବେ ମାନେ ସନ୍ଧ୍ୟା ବାଜିଲାଣି ନା, ଏତେ ଭୋକ ଲାଗୁଛି। କାଲି ଯେଉଁ ବ୍ରେଡ଼୍ କିଣିକି ଆଣିଥିଲି, ଭାବୁଛି ଏବେ ତାକୁ ତେଲ ମାରିକି ଇଏ କରିବି ଆଉ ଚାହା ବନେଇକି ପିଇବି। ଆପଣମାନେ ତ ଜାଣିଛନ୍ତି, ଚାହା ନ ପିଇଲେ ନା ମାନେ ଦିନଟା ପୁରା ଦିନ ଭଳିଆ ମୋତେ ଲାଗେ ହିଁ ନାହିଁ କି ରାତି ଭଳିଆ ହିଁ ଲାଗେ ନାହିଁ। ଆଉ ଚାହା ପାଇଁ ସତରେ ମୁଁ ବହୁତ ପାଗଳ। ଚାହା ପାଇଁ ମାନେ ଚାହା ଏମିତି ଗୋଟେ ଦିନ ନ ପିଇଲେ ନା ମୋତେ ଭଲ ଲାଗେନି। ଆଉ ସତରେ ମାନେ ଖୁସି ବାପାଙ୍କ ପାଖରୁ ଆଉ ମୋ ଶାଶୁ ମା ପାଖରୁ ସବୁବେଳେ ଏଇ ଚାହା ପାଇଁ ବୋଲି ମାନେ ମୁଁ ଗାଳି ଖାଏ। କିନ୍ତୁ କେଉଁଥିରେ ବି କେବେ ଗାଳି ଖାଏନି, ଖାଲି ଚାହା ପିଇବା ପାଇଁ ହିଁ ଗାଳି ଖାଏ ମୁଁ। ଆଉ କିନ୍ତୁ ଚାହା ନ ପିଇଲେ ହେଇପାରିବନି, କିଛି କାମ ବି ହେଇପାରିବନି। ବାସ୍ କରି ଏଇ ମୁଣ୍ଡଟା ମୋର ବିନ୍ଧିବ ନା, ଆଉ ମୁଁ କୌଣସି କାମରେ ହିଁ ମୋର ମନ ଲାଗିବନି। ଚାହା, ହଁ ଦେଖ, ତୁ ଷ୍ଟୁଲ୍ ଉପରେ ବସି ପାରିବୁନି। ଆଉ ସେଇଥିପାଇଁ ଚାହାଟା ମୋର ଟିକେ ନିହାତି ଦରକାର। ମୁଁ ସକାଳୁ ଆଜି ବନେଇଥିଲି ପରଟା ଆଉ ଚାହା ବି ଖାଇ ମାନେ ପିଇ ଦେଇଥିଲି। ଆଉ ଏବେ ଟିକେ ବି ଚାହା ବନେଇକି ପିଇ ନେବି। ଆଉ ତାପରେ ଯେହେତୁ ସନ୍ଧ୍ୟା ବାଜିଲାଣି, ଏବେ ତ ସନ୍ଧ୍ୟା ଦିଆଯିବ। ସନ୍ଧ୍ୟା ଦେଇ ସାରିଲା ପରେ ନା ଚାହା ଟିକେ ବନେଇକି ପିଇଦେବା। ଆଉ ଦେଖିବା ସନ୍ଧ୍ୟାବେଳରେ କ'ଣ ରୋଷେଇ କରିବା। ଆଉ ବର୍ଷା ପାଗରେ ତ ମାନେ ଭାତ ଖାଇବା ପାଇଁ ମୋତେ ଜମାରୁ ବି ଇଚ୍ଛା ନାହିଁ। ଆଉ କିନ୍ତୁ ଭାତ ତ ନ ଖାଇଲେ, ମୁଁ ମାନେ ରୁଟି ଫୁଟି ଖାଇଲେ ରାତିରେ ନା ମୋ ପେଟ ଖାଲି ଖାଲି ଲାଗେ। ସତରେ ଲୋକମାନେ କେମିତି ରୁଟି ଖାଇକି ରହିପାରନ୍ତି ରାତିରେ? ମୁଁ ତ କିନ୍ତୁ ରହିପାରେନି। ଭାତ ଏତିକି ହଉନା କାହିଁକି, ମୁଁ ରାତିରେ ଖାଇଲେ ହିଁ ମୋତେ ଲାଗେ କି ମୋ ପେଟଟା ଫୁଲ୍ ଅଛି, ନହେଲେ ମୁଁ ଜମା ରହିପାରେନି। ଛାଡ଼ନ୍ତୁ, ଆଉ ଯାହା ହେଲେ ତ ଭାତ ଖାଇବା ପାଇଁ ପଡ଼ିବ। ଆଉ ଏବେ ଚାଲନ୍ତୁ, ସନ୍ଧ୍ୟା ପାଖରୁ ମୁଁ ବ୍ଲଗ୍ଟାକୁ ଏବେ କଣ୍ଟିନ୍ୟୁ କରିବି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣଙ୍କର ମିଠା ମିଠା କମେଣ୍ଟ ଦେବାର ଜମାରୁ ବି ହେଳା କରିବେନି। ଚାଲନ୍ତୁ, ଏବେ ଟିକେ ଫାଷ୍ଟ ସନ୍ଧ୍ୟା ଦେଇନେବା, ତାପରେ ଆସିବା, ଦେଖିବା ରୋଷେଇ। ଏବେ ବି ତ ରୋଷେଇ ଘରେ ଅଛି, ଯେହେତୁ ଆପଣଙ୍କୁ ତ ମୁଁ କହିଛି, ରୋଷେଇ ଘରେ ହିଁ ମାନେ ଭିଡ଼ିଓ ସୁଟ୍ କରିବା ପାଇଁ ମୋତେ ଭଲ ମାନେ ଜାଗା ହେଉଛି ଏଇଟା କି ରୋଷେଇ ଘରେ ହିଁ ଭଲ ଭ୍ୟୁ ଭିଡ଼ିଓ କରିବା ପାଇଁ। ଆଉ ରୁମ୍ରେ ତ ଦେଖିପାରୁଥିବେ, ଚାରିଆଡ଼େ ମାନେ କୁଲର୍ର ଆବାଜ, ଫ୍ୟାନ୍ର ଆବାଜ, ସେଥିପାଇଁ ଭିଡ଼ିଓ ହେଇପାରିବନି। ଏଇଠି ଦେଖନ୍ତୁ, ଏବେ ମାନେ 4ଟା ବେଳକୁ କେତେ ସୁନ୍ଦର ଭାବରେ ଘର ଫର ସଜେଇକି ପୁଛା ପୁଛା ଲଗେଇଥିଲି। ଖୁସି କ'ଣ କରିଛି? ବିସ୍କୁଟ, ଗିନା, ଟେବୁଲ, ପାଣି ବୋତଲ ଗୁଡ଼ାକର ପକେଇଛି ସବୁ, ଦେଖୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ଏଠି ମୁଁ ତାୱା ଗରମ କରିନେଇଥିଲି। ଆଉ ତାୱା ଗରମ ହେଇସାରିଲା ପରେ ଏଠି ମୁଁ ତେଲ, ଅଳ୍ପ ଅଳ୍ପ ତେଲ ଦେଇକି ଆଉ ଗୋଟେ ଗୋଟେ ସେକି ନେବି ବ୍ରେଡ କୁ। ଆଉ ବ୍ରେଡ ରେ ତେଲ ମାରିକି ଖାଇଲେ ନା ବଢିଆ ଲାଗେ। ଆଉ ଏମିତି ଶୁଖିଲା ଖାଇଲା ନା କେମିତି ଗୋଟେ ବ୍ରେଡ ର ଗୋଟେ ମାନେ ଅଜବ ପ୍ରକାର ସ୍ମେଲ ଥାଏ ନା, ସେଇଥିପାଇଁ ମତେ ଭଲ ଲାଗେନି। ସେଥିପାଇଁ ମୁଁ ସବୁବେଳେ ତେଲ ମାରିକି ହିଁ ଖାଏ। ଆପଣ ମାନେ ଖାଆନ୍ତି କି ନାହିଁ, ମତେ ନିହାତି କମେଣ୍ଟ କରି ଦେଖନ୍ତୁ ସାଙ୍ଗମାନେ, ଖୁସି ସେଇ ଷ୍ଟୁଲ୍ ଉପରେ ବୋଲି କେତେ ଜିଦି କରୁଥିଲା। ଆଉ ସେ ଷ୍ଟୁଲ୍ ଉପରେ ସେ ଏବେ ବସିକି କେମିତି ନାଟକ କରୁଛି। ଖୁସି, ଟିକେ ଟାଟା କରିଦେନି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ବ୍ରେଡ଼ରେ ତେଲ ମାରିକି ରଖିଥିଲି ଖାଇବି ବୋଲି, ଆଣିକି ଏଠି ଖାଉଥିଲି। ଖୁସିକୁ ଦେଖନ୍ତୁ କେମିତି ସବୁଆଡ଼େ ବିଣି ଦେଲା ମୋର ଖାଇବାକୁ। ଦେଖୁଛନ୍ତି କେମିତି କରିଦେଲା ସବୁ ଖାଇବାକୁ ମୋର। ଏ ଖୁସି! ଆଉ ଏଠି ମୁଁ ଚାହା ଆଉ ମୁଢ଼ି ପକେଇକି ଖାଉଛି। ତାକୁ ଦେଖନ୍ତୁ, ସବୁ ଗୁଡ଼ାଏ ବ୍ରେଡ଼ ପକେଇଦେଲା ତଳେ। ଗୋଟେ ମାତ୍ର ବ୍ରେଡ଼ ଖାଇଛି, ସବୁ ବ୍ରେଡ଼ ତଳେ ପକେଇଦେଲା। ଏଇଠି ଟିକେ ଖୁସିର ମୁହଁଟା ଗୋଟେ ଦେଖନ୍ତୁ ସମସ୍ତେ, ଟିକେ ପାଖରୁ ଦେଖନ୍ତୁ। ଦେଖନ୍ତୁ, ବ୍ରେଡ଼ ଖାଇକି ବ୍ରେଡ଼କୁ ସବୁ ତଳେ ଢାଳିକି କେମିତି କରିଛି ତା ମୁହଁଟାକୁ। ଦେଖନ୍ତୁ କେତେ ବଦମାସ। ଖୁସିକୁ ସମ୍ଭାଳିବା ବହୁତ କଷ୍ଟ। ଆପଣମାନେ ତ ଦେଖିଲେ କି ଖୁସି କେତେ ହଇରାଣ କରୁଛି ମୋତେ। ମାନେ ଖାଇବା ପାଇଁ ବି ମୋତେ ଟିକେ ସେ ଦେଉନି ଜମାରୁ, ସବୁ ବିଞ୍ଛି ଦେଉଛି। ଆଉ ତାପରେ ମୁଁ ଆଉ ଭିଡ଼ିଓ ଆଉ ସୁଟ୍ କରିନଥିଲି, ମାନେ ଲାଇନ୍ ପଳେଇ ଯାଇଥିଲା ନା। ତାପରେ ଏବେ ଲାଇନ୍ ଆସିଲା ପରେ ଏଠି ଭାତ ବସେଇଛି ଦେଖନ୍ତୁ। ଆଉ ଏଠି ସୋୟାବିନ୍ ତରକାରୀ କରିବି ବୋଲି ସୋୟାବିନ୍ ଆଳୁକୁ ସିଝେଇ ନେଇଛି। ସୋୟାବିନ୍କୁ ଏବେ ଟିକେ ଭାଜି ନେବି, ତାପରେ ତରକାରୀ କରିବି। ଆଉ ଯେହେତୁ ବର୍ଷା ହେଉଛି, ମାନେ ପରିବା ମାର୍କେଟକୁ ଯିବା ପାଇଁ ବି ତ ଟାଇମ୍ ବି ନାହିଁ, ଯେହେତୁ ଖୁସିଙ୍କ ବାପା ଡ୍ୟୁଟି ଯାଉଛନ୍ତି ବର୍ଷାରେ ଭିଜି ଭିଜିକା, ସେଇଥିପାଇଁ ତାଙ୍କୁ ଟାଇମ୍ ବି ନାହିଁ। ଆଉ ଏବେ ସିଏ 8ଟା ବେଳେ ଡ୍ୟୁଟିରୁ ଆସିଲେ। ଆସି ସାରିଲା ପରେ ତାଙ୍କୁ ବି କିଛି ଖାଇବା ପାଇଁ ଆଜି ବି ଦେଇନି। ସିଏ ସେଇଠୁ ଦୋକାନରୁ ଖାଇ ଦେଇକି ଆସିଥିଲେ, କିଛି ସିଙ୍ଗଡ଼ା ଖାଇକି ଆସିଥିଲେ। ଆଉ ଏବେ ଆସିଲେ ଘରକୁ। ଘରକୁ ଆସି ସାରିଲା ପରେ ଏବେ ସିଏ ଖୁସିକୁ ଟିକେ ଜଗିଛନ୍ତି ଆଉ ମୁଁ ଏବେ ରୋଷେଇ କରୁଛି। 9ଟା ଟାଇମ୍ ହେଇଯିବଣି, ହେଇଯିବଣି, ମୋ 9ଟା ଟାଇମ୍ ପାଖାପାଖି ହେଇଯିବଣି। ଆଉ ଏବେ ଜଲ୍ଦି ଜଲ୍ଦି ରୋଷେଇ କରିନେବି, ଯେହେତୁ କରେଣ୍ଟ ଯିବା ଆସିବା ଯିବା ଆସିବା ହେଉଛି ନା, ମାନେ ରୋଷେଇ କରି ହେଉନି ଜମାରୁ। ଆଉ ଏବେ ତ ଯେହେତୁ କରେଣ୍ଟ ଆସିଗଲାଣି, ଏବେ ଭାତ ବସେଇ ଦେଇଛି ଆଉ ଏଠି ସୋୟାବିନ୍ ଭାଜୁଛି, ତାକୁ ତରକାରୀ କରିବି। ଆଉ ଆଉ କ'ଣ, ଚାଲନ୍ତୁ ଏବେ ଭାତ ଆଉ ତରକାରୀ ରାନ୍ଧିଦେବା ଜଲ୍ଦି ଜଲ୍ଦି, 10ଟା ଭିତରେ ଖାଇନେବା। ପୁଣି ବାସନ ଫାସନ ମାଜି ସାରିଲା ପରେ ପୁଣି ମୋର ଆଜି ଆଉ ଗୋଟେ ବହୁତ ବଡ଼ କାମ ଅଛି, ଭାବୁଛି ଆଜି ରାତିରେ ହିଁ ତାକୁ କରିଦେବି, ନହେଲେ କାଲି ସକାଳେ ଯଦି ଆଜି ହେଇଯିବ ତ ଟାଇମ୍, ପୁଣି ଭିଡ଼ିଓ ଏଡ଼ିଟ୍ କରିବାର ଆଉ ଗୋଟେ ସେଟା ହେଉଛି ବହୁତ ବଡ଼ କାମ ମୋ ପାଇଁ। ଆଉ ଆପଣମାନଙ୍କୁ ମୁଁ ମୋ ଗଡ଼ରେଜଟାକୁ ଟିକେ ଦେଖେଇବି। ଗଡ଼ରେଜରେ ଏମିତି ଗୋଟେ ଜାଗା ବି ନାହିଁ ଆଉ ଗୋଟେ ବି ଶାଢ଼ୀ ରହିବା ପାଇଁ, ମାନେ ଏପଟ ସେପଟ ଏପଟ ସବୁ ଖେଳେଇ ହେଇକି ସବୁ ପଡ଼ିଛି, ତାକୁ ବି ସଜେଇବା ପାଇଁ ପଡ଼ିବ। ଆଉ ଆପଣଙ୍କୁ ମୁଁ କହିଛି କାମ, ମାନେ କାମ ଉପରେ କାମ ହିଁ ଅଛି, କିନ୍ତୁ କିନ୍ତୁ ସେ କାମ କରିବା ପାଇଁ ଟାଇମ୍ ହିଁ ମିଳୁନି। ଆଉ ଏବେ ତ ଖୁସି ବାପା ଆସିଗଲାଣି, ମୁଁ ଭାବୁଛି ଟିକେ କରିନେବି ସେ କାମ ଗୁଡ଼ାକ ସେ ଥିଲା ଭିତରେ। ଆଉ ଚାଲନ୍ତୁ ଏବେ ଫାଷ୍ଟ ରୋଷେଇ କାମଟା ସାରିନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି ମୁଁ। ଏଇଠି ଆସିକି ରାତି 10ଟା ହେଲାଣି, ଖୁସି ଏଠି ପୂଜା କରୁଛି। ଆପଣମାନଙ୍କୁ ଆଜି ଏବେ ମୁଁ ଗଡ଼ରେଜଟା ଟିକେ ଦେଖାଉଛି, ଦେଖନ୍ତୁ ମାନେ ଶାଢ଼ୀ କେମିତି ହେଇକି ପୁରା ଫେଲି ହେଇକି ପୁରା ପଡ଼ିଛି। ଏଠି ଦେଖନ୍ତୁ ଖୁସି ଆସିଯାଇଛି ସଜେଇବା ପାଇଁ, ତଳୁ ପୁରା ଉପର ପର୍ଯ୍ୟନ୍ତ କେତେ ଶାଢ଼ୀ। ଏଇଠି ଦେଖନ୍ତୁ ଖୁସି କେରକ ନିଜେ ଗଡ଼ରେଜ ଖୋଲିକି ତା ଡ୍ରେସ୍ କାଢୁଛି, କେତେ ବଦମାସ ଏଇ ଖୁସି। କାମ ସରିଗଲା ଆଉ ଆପଣମାନଙ୍କୁ ଦେଖେଇଲି ଗଡ଼ରେଜର ଅବସ୍ଥାଟା, ଗଡ଼ରେଜର ଅବସ୍ଥା ଆପଣମାନଙ୍କୁ ଦେଖେଇଲି। ଆଉ ଦେଖନ୍ତୁ ଖୁସିର ହାତ ବି ଏବେ ପାଇଗଲାଣି, ଯେହେତୁ ଆମର ଛୋଟ ଗଡ଼ରେଜଟା, ଯେହେତୁ ଛୋଟ ଗଡ଼ରେଜଟା ସେଥିପାଇଁ ଖୁସିର ହାତ ପାଇଯାଉଛି। ଆଉ ଖୁସି ତାକୁ ଧରିକି ପୁରା ଉହୁଳି ପଡ଼ୁଛି। ଆଉ ସେ ଯେଉଁ ଶାଢ଼ୀ ଗୁଡ଼ା ଯେଉଁ ବେଶୀ ଫେଲ୍ ହେଇକି ପଡ଼ିଛି, ଖୁସି ଟାଣି ଦିଏ ନା ଥରେ ଥରେ, ଦେଖି ତାର ସବୁ ତଳେ ଗଦା ହେଇଯାଏ, ପୁଣି ମୁଁ ତାକୁ ଏମିତି କାଢ଼ିକି। ଆଉ ଏ ଖୁସି ସେଇ ଗଡ଼ରେଜରେ ଏମିତି ହିଁ ଅବସ୍ଥା କରିଛି। ଆଉ ତାକୁ ଏବେ ତ ଟାଇମ୍ ହେବନି ସଜେଇବା ପାଇଁ, କାଲି ନିହାତି ଯେମିତି ହେଲେ ସକାଳୁ ଟାଇମ୍ ବାହାର କରିକି ମୁଁ ସଜେଇବି। ଆଉ ଦେଖନ୍ତୁ କେମିତି ହେଉଛି, ମାନେ ଗୋଟେ ଜାଗାରେ ସେ ସ୍ଥୟ ହେଇକି ରହିପାରିବନି। ଦେଖନ୍ତୁ ଏଠୁ ଓହ୍ଲେଇ ସାରିକି ଯାଇକି ସେ ଗଡ଼ରେଜ କିଭଳି ଅବସ୍ଥା କଲାଣି ଦେଖାଉଛି ମୁଁ ଆପଣଙ୍କୁ। ଫାଷ୍ଟ ଏଠୁ ଷ୍ଟାର୍ଟିଂ ଦେଖାଉଛୁ, ତାର ବର୍ଥଡେରେ ଯେଉଁ ଡ୍ରେସ୍ ଆସିଥିଲା ସେଇ ଡ୍ରେସ୍ କେମିତି ପକେଇଛି ଆଉ ସେଗୁଡ଼ାକ ଧରିକି କେମିତି ଖେଳୁଛି ଦେଖନ୍ତୁ। ଆଉ ମୋ ଶାଢ଼ୀ ଗୁଡ଼ା କାଢ଼ିକି କେମିତି ପକେଇଲା ପୁଣି ଆଉ ଥରେ। ହେ ଭଗବାନ, କ'ଣ କଲା ଖୁସି।